ନମସ୍କାର। ଖୋର୍ଦ୍ଧା ଜିଲ୍ଲାବାସୀ ସମସ୍ତ ଭାଇ ଭଉଣୀ ଛୋଟ ପିଲା ସମସ୍ତଙ୍କୁ କୋଭିଡ଼ର ଯେଉଁ ତୃତୀୟ ଲହର ଆସିବାର ଯେଉଁ ଆଶଙ୍କା ଆଉ ଯେଉଁ ସମ୍ଭାବନା ଦେଖାଦେଉଛି, ସେଥିପାଇଁ ପ୍ରଶାସନ ତରଫରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 1 ତାରିଖରେ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ ଏବଂ ଯେଉଁଠି ଗ୍ୟାଦରିଂ ହେଉଛି ସେଠି ସାମାଜିକ ଦୂରତ୍ୱ ଯେପରି ରକ୍ଷା କରାଯାଇପାରିବ ତାକୁ ମଧ୍ୟ ସୁରକ୍ଷା କରାଯିବ, ସୁନିଶ୍ଚିତ କରାଯିବ। ତୃତୀୟ କଥା ହେଲା, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ଆମର ଯେଉଁ ଯୁଗ୍ମ ଟିମ୍ ଅଛି ପୋଲିସ ତହସିଲଦାର ଏବଂ BDOଙ୍କର, ସେମାନେ ଫାଇନ୍ ଆଦାୟ କରିବେ। ଏବଂ ଚତୁର୍ଥ କଥା ହେଲା, ସହରାଞ୍ଚଳୀ ଜାଗାଗୁଡ଼ିକୁ ରାତି 10ଟାରୁ ଭୋର 5ଟା ଯାଏ କର୍ଫ୍ୟୁ ଜାରି କରାଯାଇଛି, ତେଣୁ 10ଟା ପୂର୍ବରୁ ଖୋର୍ଦ୍ଧା, ଜଟଣୀ, ବାଣପୁର, ବାଲୁଗାଁ ଏ ସମସ୍ତ ମ୍ୟୁନିସିପାଲିଟି ଏବଂ NSEର ଦୋକାନୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି 10ଟା ପୂର୍ବରୁ ଦୋକାନ ସବୁ ବନ୍ଦ କରିବା ପାଇଁ। ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସମସ୍ତେ ଯେପରି ନିଜ ଘରେ 10ଟା ବେଳକୁ 10ଟା ପୂର୍ବରେ ଘରେ ପହଞ୍ଚନ୍ତୁ, ଘରେ ରୁହନ୍ତୁ, କାରଣ ଆମର ରାତିରେ ମଧ୍ୟ ନାଇଟ୍ ପାଟ୍ରୋଲିଂ କରାଯିବ ଏବଂ ଯେହେତୁ ଡିସେମ୍ବରରେ ଥଣ୍ଡା ବହୁତ ପଡ଼େ ଏବଂ ବର୍ତ୍ତମାନ ଯେଉଁ ନୂଆ ଭାରିଆଣ୍ଟ ଆସିଛି ଓମିକ୍ରନ, ତା'ର ଆଶଙ୍କା ଏବଂ ଭୟାବହତାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଖୋର୍ଦ୍ଧାର ଜିଲ୍ଲାବାସୀମାନଙ୍କୁ, ସମସ୍ତେ ଯେପରି ନିୟମକୁ ପାଳନ କରନ୍ତୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ନମସ୍କାର।